ଶୁଭ ସନ୍ଧ୍ୟା ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆସିଲେ ମୋ ପାଇଁ ନିହାତି ଜରୁରୀ, ନିହାତି ଜରୁରୀ। କାହିଁକିନା ଯେଉଁ କୁହନ୍ତି ନା, ବେଳେବେଳେ ଲାଇଫ୍ ଅପ୍ ଆଣ୍ଡ ଡାଉନ୍ ଚାଲେ, ଆଉ ଏବେ ନା କିଛି ଏମିତି ଘଟୁଛି ମୋ ଦ୍ୱାରା, ମାନେ ମୋତେ ଲାଗୁଛି କି ସତରେ ଏ ଲୋକମାନେ କେତେ ଅଜବ, ଏ ଲୋକମାନେ କେତେ ଯେଉଁ କୁହନ୍ତି ବେଇମାନ ସବୁ। ଏଇସବୁ ଲାଇଫ୍ରେ ମୁଁ ଏବେ ଅବିକା ଦେଖୁଛି, ଶିଖୁଛି, ଜାଣୁଛି, ବୁଝୁଛି, ବହୁତ ଷ୍ଟ୍ରଗଲ୍ କରୁଛି ଅବିକା। ଏଇ କିଛି ଦିନ ହେଲାଣି ମୁଁ ବହୁତ ଷ୍ଟ୍ରଗଲ୍ କରୁଛି, ଯେମିତିକି ଆପଣମାନଙ୍କୁ କହିଛି କି ଲାଇଫ୍ରେ ସବୁବେଳେ ଧୀରେ ଧୀରେ ଚେଞ୍ଜେସ୍ ଆସେ। ଆଉ ମଣିଷମାନେ କେହି କେବେ କାହାର ସୁଖ ଦେଖିବା, କାହାକୁ ଭଲରେ ଦେଖିବା ସେଇଟା ହେଇପାରେନି। ଯେଉଁଟାକି ଅବିକା କିଛି ଏମିତି ମଣିଷ ଆମର ଅଛନ୍ତି ଯେଉଁମାନେ ଆମ ପଛରେ ପୁରା ଲାଗି ପଡ଼ିଛନ୍ତି ଏବେ, ଆଉ ବହୁତ ହିଁ ବହୁତ ହିଁ ଆମକୁ ଟେନସନ୍ ଦେଉଛନ୍ତି। କିନ୍ତୁ ଜାଣିଛନ୍ତି ଆପଣମାନେ ଘରେ ମୋର ମୋର ପୁରା ଫ୍ୟାମିଲି ଯେଉଁମାନେ କି ମାନେ କାହାକୁ କହିବା, କିଛି ଟାଣିକି କହିବା ସେମିତି କରନ୍ତିନି, ତ ସେସବୁକୁ ମୁଁ ହିଁ ସାମ୍ନା କରୁଛି, ଏକା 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 ମୁଁ ସାମ୍ନା କରୁଛି। ତେଣୁ ଚଳନ୍ତି ଏଇସବୁ ବିଷୟରେ ଆମମାନେ ତ କଥା ହେବା ବହୁତ ଟାଇମ୍ ହେଲାଣି, ମୁଁ ଆପଣମାନଙ୍କ ସହିତ କିଛି ବି କଥା ହେଇନାହିଁ, ବାସ୍ ଯେମିତି ଖାଲି ବ୍ଲଗ୍ ନର୍ମାଲି ଦେବା କଥା ଦେଉଛି। କିନ୍ତୁ ଆପଣମାନେ ସାୟଦ ବୁଝିପାରିବେନି ମୁଁ ଅବିକା କେଉଁ ଡିପ୍ରେସନ୍ ଅଛି, କେଉଁ ଟେନସନ୍ ଅଛି। ଆଗରୁ ତ ବହୁତ ବହୁତ ବଡ଼ ବଡ଼ ଡିପ୍ରେସନ୍ ଟେନସନ୍ ମୁଁ ମାନେ ସାମ୍ନା କରିକି ଆସିଛି, ବାକି ତଥାପି ବି ଲାଇଫ୍ରେ ଯେଉଁ କହନ୍ତି ନା ଛୋଟ ଛୋଟ କିଛି ଟେନସନ୍ ଥାଏ ଯେଉଁଟାକି ବହୁତ ଦୁର୍ବଳ କରିପକାଏ, କିନ୍ତୁ ମୁଁ ଦୁର୍ବଳ ହେଇନି, ଆଗକୁ ଚାଲିଛି, ଚାଲିବି ମଧ୍ୟ ସବୁବେଳେ ସମସ୍ତଙ୍କୁ ଯେଉଁ କୁହନ୍ତି ନା ସମସ୍ତଙ୍କୁ ହଟେଇକି ମୁଁ ଆଗକୁ ଯିବାଟା ହିଁ ସାରା, ମୋତେ କେହି ବି ଅଟକେଇ ପାରିବେନି ମୋ ଯିବା ରାସ୍ତାରେ। ତେଣୁ ଆପଣମାନେ କହିକି ଭିଡ଼ିଓକୁ ନିହାତି ଫାର୍ଷ୍ଟ ଆସନ୍ତି କି ଆଜି ଟପିକ୍ କ'ଣ ରହିବ ମୁଁ ଜାଣିନି, ବାସ୍ ମୋତେ ବହୁତ ହିଁ ବ୍ୟସ୍ତ ବିବ୍ରତ ଲାଗିଲା। ମୁଁ ଚାହିଁଲି କି ହଁ ଏଇଟା ଭିଡ଼ିଓ ବନେଇକି ଆପଣଙ୍କ ସହିତ ପଦେ କଥା ହେଇକି ମୋ ନିଜକୁ ମୁଁ ରିଲାକ୍ସ କରିପାରିବି। ତ ଏବେ ବହୁ ଅଛି ମୋ ପାଖେ, 2 ଡେଜ୍ର ବ୍ଲଗ୍ ସବୁ ଅଛି, ବାକି ଏଇ ଯେଉଁ ସକାଳେ ଯେଉଁ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଦେଇଛି ତାର ପାର୍ଟ 2 ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଦେଲେ ତାପରେ ଯେଉଁ ବ୍ଲଗ୍ ଗୁଡ଼ିକ କରିଛି ଆପଣମାନେ ବୁଝିପାରିବେ, ନା ଯଦି ବୁଝିପାରିବେନି ଏପଟ ସେପଟ ଗୋଳାମିଶା ହେଇଯିବ। ତ ସେଥିପାଇଁ ମୁଁ କହିଲି କି ନାହିଁ ମୁଁ ତ ବହୁତ ଟାଇମ୍ ହେଲାଣି ଏମିତି କାହା ସହିତ ବି କଥା ହେଇନି ଆପଣମାନଙ୍କ ସହିତ, ତ ଟିକେ କଥା ହେଇକି ତାପରେ ମୁଁ ମୋର ଯେଉଁ କୁହନ୍ତି ନା ଟିକେ ମୋତେ ରିଲାକ୍ସ ଲାଗିବ। ତ ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି, ହୋଲିର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ହୋଲିର ପ୍ରତ୍ୟେକଟି ରଙ୍ଗରେ ଆପଣମାନଙ୍କର ଜୀବନ ରଙ୍ଗୀନ ହେଉ, ଆପଣମାନଙ୍କ ଚଲାପଥ ରଙ୍ଗୀନ ହେଉ, ଆପଣଙ୍କ ପାଇଁ ଏଇ ବର୍ଷଟି ପୁରା କଲର୍ଫୁଲ୍ ହେଇଯାଉ, ଆଉ ଆପଣମାନେ ଲାଇଫ୍ର ସବୁ ଖୁସି ଆପଣମାନଙ୍କୁ ମିଳୁ, ଆପଣମାନେ ଯାହା ଚାହୁଁଛନ୍ତି ସେଇଟା ହିଁ ମିଳୁ। ତ ଯେମିତି କହିଛି ଆପଣମାନଙ୍କୁ, ୟୁଟ୍ୟୁବ୍କୁ ଆସିଲା ପରେ ଆପଣମାନେ ହେଉଛନ୍ତି ମୋର ସବୁଠାରୁ ବଡ଼ ପରିବାର, ଆଉ ଏଇ ଛୋଟ ପରିବାରର କିଛି ମୁହୂର୍ତ୍ତ ଦେଖିକି ଆପଣମାନେ ମୋର ଯେଉଁ କୁହନ୍ତି ନା ବିଗ୍ ଫ୍ୟାମିଲି ଖୁସି ହୁଅନ୍ତି, ଆଉ ସେଇ ବଡ଼ ପରିବାର ଭିତରୁ ମୋତେ ଯେଉଁ ଖୁସି, ଯେଉଁ ଭଲ ପାଇବା, ଯେଉଁ ସ୍ନେହଟା ମିଳେ ସେଇଥିରେ ଆମମାନେ ବହୁତ ଖୁସିରେ ରହୁ ଆଉ ଶାନ୍ତିରେ ରହୁ ମଧ୍ୟ। ତେଣୁ ମୁଁ ହୋଲିର ୱିଶ୍ ତ ଆପଣମାନଙ୍କୁ କାଲି କିଛି ବ୍ଲଗ୍ ବନେଇଲେ ତ ସେଥିରେ ବନେଇବି, ବାକି ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହ୍ୟାପି ହୋଲି। ଆଉ ବହୁତ ସାରା ଯେମିତି ଅକେଜନ୍ ଆଗ ଗଲା, ତ ସେଇସବୁ ଭିଡ଼ିଓର ସେଇସବୁ ଦିନ ଗୁଡ଼ାକରେ ମୁଁ ଏତେ ଭଲସେ ଭିଡ଼ିଓ ବନେଇ ପାରିନାହିଁ, କାହିଁକିନା ଗୋଟେ ଗୋଟେ ବର୍ଷ ଏତେ ସୁନ୍ଦର ଭାବେ ହୋଲି କଟିଯାଉଛି ଆଉ କହିପାରିନି। କିନ୍ତୁ ଏ ବର୍ଷ ନା ଯେଉଁ କୁହନ୍ତି ନା କିଛି ମଣିଷ ଅଛନ୍ତି, ମାନେ ମୁଁ କହିବି ଯଦି ତ ସେମାନେ ମୋ ସମସ୍ତେ ମୋ ବ୍ଲଗ୍ ଦେଖନ୍ତି ବୁଝିପାରୁଥିବେ, ମାନେ ଆମ ପିଛା ପୁରା ପଡ଼ିଯାଇଛନ୍ତି, ଆମ ପିଛା ପଡ଼ିଯାଇଛନ୍ତି। ଯେମିତିକି ଆମେ ରାସ୍ତାରେ ଗଲେ ଆମକୁ କିଛି ଦେଖିକି କହିବା, ଇଏ କରିବା, ମାନେ ଏତେ ଜେଲସ୍, ମାନେ ମୁଁ ସେଇଟା ଏବେ ବି ଏବେ ଭାବୁଛି କି କାହିଁକି ଆମେ ତ ତାଙ୍କର କିଛି ପ୍ରୋବ୍ଲେମ୍ କରିନୁ, ତ କ'ଣ ପାଇଁ? ତ କିଛି ନିଜର ଲୋକ ଏମିତି ଥାଆନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ମାନେ ନିଚା ଦେଖାଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସବୁ କଥାକୁ ମୁଁ ମୋର ଯେଉଁ କୁହନ୍ତି ନା ସବୁ କଥାକୁ ସାମ୍ନା କରେ କେବଳ ମୁଁ ଏକୁଟିଆ ହିଁ। ମୁଁ ଭାଇନା ତ ଜାଣିଛନ୍ତି ଆପଣମାନେ, ସେ ସବୁକୁ ସେ ବିଲକୁଲ ବି କାହାକୁ କିଛି କହିବେନି, କି କିଛି ବି କହୁ କିଛି ବି କରୁ, ତେଣୁ ମୁଁ ହିଁ ସବୁବେଳେ ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ସବୁ ଜିନିଷକୁ ସାମ୍ନା କରେ। ଆଉ ଯେଉଁ କୁହନ୍ତି ନା ସେ ସାମ୍ନା ଆଜି କରିବ ତାକୁ ହିଁ ଆଗେ ମାଡ଼ଟା ପଡ଼ିବ, ତାପରେ ଯେଉଁ ହାଲକା ମାଡ଼ ପଛବାଲାଙ୍କୁ ପଡ଼େ, କିନ୍ତୁ ତଥାପି ବି ମୁଁ କହିଛି କି ମୋ ପାଇଁ ଏଇ ସବୁ ଜିନିଷକୁ ସାମ୍ନା କରିବା ବେଳେବେଳେ ତ ବହୁତ କଷ୍ଟ ହେଇଯାଉଛି, ପୁଣି ବେଳେବେଳେ ଭାବୁଛି କି ହଁ ଯଦି ମୁଁ ସତରେ ନ୍ୟାୟରେ ଆଉ ଧର୍ମରେ ଥିବି ତ କିଛି ବି ପ୍ରୋବ୍ଲେମ୍ ହେବନି, ଆଉ ଭଗବାନ ମୋ ସହିତ ସବୁବେଳେ ଅଛନ୍ତି, ନହେଲେ ଯେଉଁ କୁହନ୍ତି ନା ଲାଇଫ୍ରେ ଏତେ ସାରା ସୁଖ ଦୁଃଖକୁ ଗତି କରିକି ସୁଖ ପାଇବା ଗୋଟେ ଛୋଟ କଥା ନୁହେଁ, ବହୁତ କିଛି ଆପଣମାନଙ୍କ ଭଲ ପାଇବାର ମିଳିଛି। ଆଉ ହଁ, ଆପଣମାନଙ୍କୁ କହି ରଖିବି ଯଦି ମୁଁ କମେଣ୍ଟରେ କିଛି ରିପ୍ଲାଏ କରିପାରୁନାହିଁ, ତେଣୁ ଆପଣମାନେ ପ୍ଲିଜ୍ କେହି ବି କିଛି ମାଇଣ୍ଡ କରିବେନି, ଖରାପ ଭାବିବେନି କି ରିପ୍ଲାଏ କରିପାରୁନି, ଲିଜା ରିପ୍ଲାଏ କରୁନି, ଇଗୋ କରୁଛି, ଏମିତି ବହୁତ ଜଣ ଅଛନ୍ତି ନର୍ମାଲି ଭାବନ୍ତି।
ତ ସେମାନଙ୍କୁ କହିବି ସେମିତି କିଛି ନାହିଁ, ବାସ୍ ଏମିତି ତ କାମ ଚାଲୁ, କାମ ରହୁଛି ଘରର, ତାପରେ ବି ଭିଡ଼ିଓ ଆପଣମାନେ ବି ଇନଷ୍ଟା ଦେଖୁଥିବେ, ମୁଁ ଇନଷ୍ଟାରେ ବି ମାନେ ପକାଇ ପାରୁନି, ଭିଡ଼ିଓ ପକାଇ ପାରୁନି ଏବେ, ଏତେ ଟିକେ ଟେନସନ୍ ରହୁଛି କୁନି ପୁଅ ଆସିଲା ପରଠାରୁ, ଟିକେ ବହୁତ ହିଁ ମୋତେ କାମ ଲାଗୁଛି, ଆଉ ଯେଉଁଟାକି ସବୁବେଳେ ତ ସେଇ ଜିନିଷ ଗୁଡ଼ାକ ବ୍ଲଗ୍ରେ ଦେଖାଉଛି, ତେଣୁ ସବୁବେଳେ ସବୁ ଜିନିଷ ଦେଖାଇବା ମୁଁ ମାନେ ହଉନି କି ହଁ ପର୍ଟିକୁଲାର ଆଜି ବେଳେବେଳେ ତ ଇଚ୍ଛା ହେଉଛି କି ବ୍ଲଗ୍ ବନେଇବିନି। ଆଉ ଆଉ ମୋତେ ଜଣେ ବହୁତ ଜଣ ଲେଖିଛନ୍ତି କି ହଁ ଡାଉଟ୍ କ୍ଲିୟର୍ କରିଦେବି, ଲେଖିଛନ୍ତି କି ଲକି ଦିଦି ଲକିକି ଡାକନ୍ତୁ ସେ ଘରକୁ ଆସୁ, ତ ଫାର୍ଷ୍ଟ ଆପଣମାନଙ୍କୁ କହି ରଖିବି ମୁଁ ଲକିକି ଡାକିବା ପାଇଁ ଯାଇଛି, 2 ଥର ଯାଇଛି, ମାନେ କୁହନ୍ତି ନା ମୁଁ ଏମିତି କାହା ଭଳିଆ ନୁହେଁ ଯେ ଏତେ ମାନେ ରହିପାରିବି ଗୋଟେ ଇଏ କରିକି, କିନ୍ତୁ ଯେଉଁ କୁହନ୍ତି ନା ଯେଉଁ ଯିଏ ଯେଉଁ ଟାଇପ୍ର ସିଏ ହିଁ ସେଇ ଟାଇପ୍ର ହିଁ ରହିବ, ତେଣୁ ମାନେ କୁହନ୍ତି ମୁଁ କେବେ ବି ତାକୁ ମୋର ସ୍ନେହ ଦେବା ଭଲ ପାଇବା ଦେବାରେ ଆପଣମାନେ ଦେଖିଛନ୍ତି କେବେ ବି ତାକୁ ଅବହେଳା କରିନି, ମୋ ପରିବାର ବି କରିନାହାନ୍ତି, ମାନେ ସିଏ କୁଆଡ଼େ ଟିକେ ଯାଇଥିବ ଯଦି ମୁଁ ହିଁ ତା ପାଇଁ ବ୍ୟସ୍ତ ହେଉଥିଲି, କିନ୍ତୁ ସିଏ ଆଜି ମୋ ନାଁରେ ସବୁଆଡ଼େ ଇଆଡ଼େ ସିଆଡ଼େ କହୁଛି ଆମ ପରିବାର ନାଁରେ, ଯେଉଁଟାକି ମୋତେ ଭଲ ଲାଗୁନି। ଭଲ ନ ଲାଗିଲେ ବି ମୁଁ କିଛି କରିପାରିବିନି, କାହିଁକିନା ମୁଁ ଜାଣିଛି ସମୟ ପୁଣି ବଦଳିବ, ତ କିଛି ଲୋକ ଥାଆନ୍ତି ତାଙ୍କୁ ବୁଝାଇବା ବହୁତ କଷ୍ଟକର ହୋଇଥାଏ, ତେଣୁ ସବୁ ଜିନିଷ ଆଉ ବେଳେବେଳେ ଗୋଟେ ଗୋଟେ ଟାଇମ୍ ଆସେ, କିଛି ଲୋକ ବହୁତ ମତଲବ ପାଇଁ ତୁମ ସହିତ ଦୋସ୍ତି କରିବେ, ବହୁତ ଇଏ କରିବେ, ଆଉ ଗୋଟେ ଗୋଟେ ଟାଇମ୍ରେ ସେମାନଙ୍କର ଯଦି ସେଇ ମତଲବଟା ହାସିଲ ହୋଇଗଲା ତାପରେ ସେମାନେ ତାଙ୍କର ଅଶ୍ଳୀଳତା ଦେଖାଇବେ, ତେଣୁ ଯିଏ ଯେଉଁ ଟାଇପ୍ର ଯେଉଁ କାଟାଗୋରିର ସେମାନେ ସେଇ କାଟାଗୋରିରେ ହିଁ ରହିବେ। ବାକି ଛାଡ଼ନ୍ତୁ ମୋ ଲାଇଫ୍ରେ ଏଇସବୁ ନର୍ମାଲ୍ ଜିନିଷ ଚାଲିଛି, ଆଉ ସ୍ପେଶାଲି ଆପଣମାନେ କହିବେ ଯେହେତୁ ଏଇଟା ଗାଁ ଅଞ୍ଚଳ, ଏଇଠି ଗାଁଟେ ତ ବହୁତ ଜିନିଷ ବହୁତ ବହୁତ ମାନେ ମାନେ ତ ଇଚ୍ଛା ହୁଏ କି ଆପଣମାନଙ୍କ ପାଖରେ ସବୁ କିଛି ମୁଁ ଖୋଲିକି ନା ଗାଁ ସହିତ ସବୁ କିଛି କହିଦେବି, ପୁଣି ଭାବେ ନା ଏବେ ସେ ସମୟ ଆସିନାହିଁ, ଆଗେ ମୋ ଉପରକୁ ସେ ସମୟଟା ଆସୁ ନିହାତି ନିହାତି ଆପଣମାନଙ୍କ ପାଖରେ ସେୟାର୍ କରିବି। ଯେମିତିକି ଆପଣମାନେ ପୂର୍ବରୁ ଦେଖିଥିଲେ ବହୁତ ସାରା କଣ୍ଟ୍ରୋଭର୍ସି ହେଇଛି, ମୁଁ ବହୁତ ସହିଲି ଲାଇଫ୍ରେ ଯେଉଁ କୁହନ୍ତି ନା ସେ ମୁଁ ମୋ ନାଁରେ ବହୁତ କିଛି ବାହାର କଲେ ବାହାର କଲେ ବାହାର କଲେ, କିନ୍ତୁ ଫାଇନାଲି ଗୋଟେ ଭିଡ଼ିଓ ପକାଇଲି ଆଉ ଯେଉଁଥିରେ କି ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଲେ, ଆପଣମାନଙ୍କର ବିଶ୍ୱାସ ପୁଣି ଫେରି ପାଇଲେ, ତେଣୁ ମୋ ପାଇଁ ଆଉ ମୋ ପରିବାର ପାଇଁ ଯେଉଁ କୁହନ୍ତି ନା ଯେତେବେଳେ ନିଜେ ଆମେ ଘର ଲୋକ ନିଜେ ନିଜକୁ ସପୋର୍ଟ ନ କରୁଛେ, ନିଜେ ନିଜ ସହିତ ଆମେ ସାଥି ହେଇକି ନ ରହୁଛେ, ତ ଆମକୁ ଯେତେବେଳେ ବାହାରୁ କିଛି ପ୍ରୋବ୍ଲେମ୍ସ ଆସେ ଆମେମାନେ ଭାଙ୍ଗି ରୁଜି ଯାଉ, କିନ୍ତୁ ମୁଁ ମୋର ପରିବାରକୁ ସବୁବେଳେ ଚେଷ୍ଟା କରିଛି ଏକାଠି କରି ରଖିବା ପାଇଁ, ଏକାଠି କରି ସମସ୍ତଙ୍କ ସହିତ ଏକା ହେଇକି ଚାଲିବା ପାଇଁ, କିନ୍ତୁ ବେଳେବେଳେ କିଛି ସାରା ପ୍ରୋବ୍ଲେମ୍ ଆସିଯାଏ, ପୁଣି ସେ ଭିତରେ ପୁଣି ସବୁ ଜିନିଷ ଚାଲିଛି ଫେସ୍ କରୁଛି, ହଁ ନାଇଁ ପୁଣି ସମୟ ଆସିବ ସବୁ ଠିକ୍ ହେବ ଇଏ ହେବ, ଯେମିତିକି ଆପଣମାନେ ବହୁତ ସାରା ଆପଣ ନର୍ମାଲ୍ ଜିନିଷ, କିନ୍ତୁ ମୋ ପାଖରେ ଟିକେ ଅଧିକ ଘଟୁଛି, ଅଧିକ ଇଏ ହେଉଛି, କାହିଁକିନା ଯେମିତି କୁହନ୍ତି ନା ମୋତେ ଏକା ଲଢ଼ିବା ପାଇଁ ପଡ଼ୁଛି, ମୋତେ ଏକା ହିଁ ସବୁ ଜିନିଷକୁ ସାମ୍ନା କରିବା ପାଇଁ ପଡ଼ୁଛି। ତ ଭାଇନା ସବୁବେଳେ କହିବେ କି ଭାଇନା ସବୁବେଳେ ଖାଲି ଗୋଟେ କଥା କହିବେ, ଆରେ ଶୁଣନ୍ତୁ ଜଣେ 100 ପଦ କହୁଛି ଆଟଲିଷ୍ଟ ଆମକୁ ତ ଥରେ ତାକୁ ପଦେ କହିବା ଉଚିତ, ନହେଲେ ସେ ଖାଲି କହି ଚାଲିଥିବ କହି ଚାଲିଥିବ, ମିଛ ସତ ସିଏ କହିବେ କିଛି କହିବା ଆବଶ୍ୟକ ନାହିଁ, କିଛି କହିବା ଆବଶ୍ୟକ ନାହିଁ, କିନ୍ତୁ ମୁଁ ମିଛ ଶୁଣିଲେ ଜମା ବି ବରଦାସ୍ତ କରିପାରେନି, ସାଙ୍ଗେ ସାଙ୍ଗେ ସେଇଠି ଫଟାସ୍ କିନା ମୁଁ ମୋର ଯେଉଁ କୁହନ୍ତି ନା ମୁଁ କଥାରେ ଆପଣମାନେ ଜାଣିଛନ୍ତି ରାଗିଲା ବେଳେ କେମିତି ହୁଏ, ମୁଁ ତ ଏବେ ଆଉ ବହୁତ କମ୍ ରାଗୁଛି, ଫିର୍ ବି ସବୁ ଭିତରେ ବି ନିଜକୁ କଣ୍ଟ୍ରୋଲ୍ କରୁଛି, କାହିଁକିନା ମୁଁ ପୁରା ରାଗି ଛୁଆଟେ, ରାଗିଟେ ପୁରା ମୁଁ, ମୋ ବାବା ସବୁବେଳେ କୁହନ୍ତି ମୁଁ ବହୁତ ରାଗି, ଏବେ ତ ବହୁତ କିଛି ମୋ ଲାଇଫ୍ରେ ଚେଞ୍ଜ ଆସିଗଲାଣି, ବହୁତ କିଛି ବୁଝିଲିଣି, ନାହିଁ ମୋତେ ଏମିତି ଚାଲିବାର ଅଛି, ମୋତେ ଏମିତି ଚାଲିବାର ଅଛି, ତେଣୁ ବାସ୍ ଛାଡ଼ନ୍ତୁ ଏସବୁ କଥା ନା, ପୁଣି ହୋଲିରେ ପୁଣି ରଙ୍ଗରେ ଆପଣମାନଙ୍କ ଜୀବନ ରଙ୍ଗୀନ ହୋଇଯାଉ, ମୁଁ ଜାଣିନି ମୁଁ କାଲି ହୋଲି ଖେଳିପାରିବି ନା ନାହିଁ, କାହିଁକି ଖେଳିପାରିବିନି, କ'ଣ ପାଇଁ ଖେଳିପାରିବିନି, ସେ ବ୍ଲଗ୍ ଗୁଡ଼ିକ ଆପଣମାନଙ୍କୁ ଆସିବ, ତ ଏମିତି ହେଇକି ଚାଲିଛି। ତ ଚାଲନ୍ତୁ ଆପଣମାନଙ୍କ ସହିତ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରାମ୍ ମାନେ ଦେଖା ହେବା, ବାସ୍ ସେତିକି କଥା ହେବାର ଥିଲା, ଆଉ ଆପଣଙ୍କୁ ବହୁତ କିଛି କହିବାକୁ ଚାହୁଁଥିଲି ବଟ୍ ମୋତେ ଡାଟା ଯେହେତୁ ମୋର ଆଜି ଫୋନ୍ରେ କମ୍ ଅଛି, ତ ମୋତେ ଏତିକି ମିନିଟ୍ର ଭିଡ଼ିଓ ହିଁ ଛାଡ଼ି ଦେଉଛି, ଆପଣମାନେ ଖାଲି ଟିକେ ଇଭିନିଂ ଟାଇମ୍ଟା ଟିକିଏ ଆପଣମାନଙ୍କର ବୋରିଂ ଲାଗୁଥିବ ଯଦି ଆପଣମାନେ ଦେଖିକି ଫ୍ରେଶ୍ ହେଇଯିବେ, ତ ଚାଲନ୍ତୁ ଆପଣମାନେ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ, ବହୁତ ହି ସୁନ୍ଦର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ଅଛି, 2 ଡେଜ୍ ହେଲାଣି, ତ ଆପଣମାନଙ୍କୁ ସବୁ ସେୟାର୍ କରିବି, ଶହୁନ୍ ବି ଡାକିଲାଣି।